ସ୍ମରଣିକା କଢ଼େଇ ଲେଖକ ଶ୍ରୀ ଫତୁରାନନ୍ଦ ବୋଝ ମୁଣ୍ଡେଇ ବିଜୁଳି ସେକ୍ସନର କର୍ମଚାରୀମାନେ ଏକାଠି ହୋଇ ପ୍ରସ୍ତାବଟିଏ କଲେ ଯେ ଏ ବର୍ଷ ବିଶ୍ୱକର୍ମା ପୂଜାକୁ ତାଙ୍କ ସେକ୍ସନ ଯେପରି ସହରର ଅନ୍ୟ ସବୁ ସେକ୍ସନ ଠାରୁ ତାବେ ହେବା ତାର ବ୍ୟବସ୍ଥା ସଙ୍ଗେ ସଙ୍ଗେ ଆରମ୍ଭ କରିଦେବାକୁ ହେବ। ଜଣେ କହିଲା, କେତେ ଟଙ୍କା ମିଳିବାର ସମ୍ଭାବନା ଅଛି ତାହା ସଠିକ୍ ଜଣାପଡ଼ିଲେ ତେଣିକି ସେହି ଅନୁଯାୟୀ ଯୋଜନା ପ୍ରସ୍ତୁତ କରିବାକୁ ହେବ। ଏଣେ ପଇସାର ଦେଖା ନଥିବ, ତେଣେ ଏସା କରେଙ୍ଗେ ତେସା କରେଙ୍ଗେ କହି ଲାଭ କ'ଣ, ଶେଷରେ ଅପଦସ୍ତ ହେବା ହିଁ ସାର ହେବ। ଜଣେ ଘୋର ପ୍ରତିବାଦ କରି କହିଲା, ଏହାର ଅର୍ଥ ହେଲା ନିଜ ନିଜ ଘରେ ଡାଲି ଭାତ ଖାଇ ନାହିଁରେ ତେଲ ପକାଇ ଗୋଡ଼ ଉପରେ ଗୋଡ଼ ପକାଇ ସେଜ ଉପରେ ଗଡ଼ିଯିବା। ଚାଉଳ ଚୁନାକୁ ଚାହିଁ ଯଦି ଗୁଡ଼ ଦିଆଯିବ ତେବେ ଯୋଜନା ନକରି ପହିଲେ ଅର୍ଥ ସଂଗ୍ରହରେ ସମସ୍ତେ ଲାଗିବା। ଅଗିରାକୁ ବାଇଗଣ ଫିଙ୍ଗିଲା ପରି ଲୋକଙ୍କ ପାଖକୁ ଯାଇ ଅଣ୍ଟା ଭାଙ୍ଗି ଦାନ୍ତ ନିକୁଟି କହିବା, ବିଶ୍ୱକର୍ମା ପୂଜା କରିବୁ କିଛି ଭିକ ଦିଅ, କାରଣ କରିବୁ ତାର ତ କିଛି ଅଟକଳ ନଥିବ, ସେ ଟଙ୍କାଟିଏ ଦେଲେ ବି ଭଲ, ଭଲ ଭିକାରୀଟି ପରି ଥାଳରେ ପକାଇ ଚାଲି ଆସିବା। ଆଗରୁ କିଛି ଅଟକଳ ଥିଲେ ସିନା ଭାଲୁ ବାଳରେ ଗୁଗୁଚିଆ ଲାଗିଲା ପରି ତାଙ୍କ ଠେଇଁ ଲାଗି ରହି କହନ୍ତେ, ନାହିଁ ଏତିକିରେ ହେବନି, 100 ଦିଅନ୍ତୁ କି 50 ଦିଅନ୍ତୁ। ଅଟକଳ ଟଙ୍କା ତ ଆଦାୟ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଆନ୍ତା, ଏମିତିରେ ଟଙ୍କାଏ ମାସେଇ ମିଳିବ, ସେଥିରେ ଖଇ ଉଖୁଡ଼ା ବା କିଣା ହେବନି। ସମସ୍ତଙ୍କ ମନକୁ କଥାଟା ପାଇଗଲା, ତା ବୁଦ୍ଧିକୁ ତାରିଫ କରି ସମସ୍ତେ ଯୋଜନା କରିବାକୁ ବସିଗଲେ। ଚାହା ସିଗାରେଟ୍ ଖୋରକମାନେ କହିଲେ, ଉହୁଁ, ଏମିତି କାଲୁଆ ମନରେ କଡ଼କୁଚୁର ଯୋଜନା ହୋଇପାରିବ ନାହିଁ, ଚାହା ଓ ସିଗାରେଟ୍ ଧୂପ ନହେଲେ ମୁଣ୍ଡ ମୋଟେ କାମ କରିବ ନାହିଁ। ସେସବୁ ଆସିଲା ଓ ଯୋଜନାକାରୀଙ୍କ ମନ ବେଶ୍ ଉଷୁମ ହୋଇଉଠିଲା, କ'ଣ କ'ଣ ହେବ ତାର ତାଲିକା ସୁରୁ ହେଲା। ଲାଇନମ୍ୟାନ୍ ରଘୁଆନା କହିଲା, ଏଥରକ ବଢ଼ିଆ ମାର୍ଗେ ଚୁଡ଼ା ଘଷା ଓ ଡାଲମା ହେଉ, ତା ସାଙ୍ଗକୁ ବସା ଦହି ଆଉ ତେନ୍ତୁଳି ଖଟା, ତା ସାଙ୍ଗରୁ ସୂର୍ଯ୍ୟମୁଖୀ ଲଙ୍କା ଓ ଲୁଣ। ଆହ, ବିଚାର ଆଉ ଅଧିକ କହିପାରିଲା ନାହିଁ, ପାଟିରୁ ନିଗିଡ଼ି ପଡ଼ିବା ଲାଳକୁ ପୋଛି ପକାଇବାରେ ସେ ବ୍ୟସ୍ତ ରହିଲା। ସମସ୍ତେ ତା ଅବସ୍ଥା ଦେଖି ହୋ ହୋ ହୋଇ ହସି ଉଠିଲେ। ଜଣେ ବେଲିଆ କହିଲା, ହେ ହେ ରଘୁଆନ୍ନା, ତମେ ତ କହୁ କହୁ ଲାଳ ଗଡ଼େଇଲଣି, ଦେଖି ଦେଲେ ଅଧା ପେଟ ପୁରିଯିବ, ହାତ ଲଗେଇଲା ବେଳକୁ ପେଟ ପୁରା ଟୁମା ଟୁମା ହୋଇଯାଇଥିବ। ଆହା, କେଡ଼େ ସୁନ୍ଦର ଭୋଜିର ଯୋଜନାଟାଏ ବାଢ଼ିଦେଲ, ତମ ମୁହଁକୁ ସରମ ଯାହା ନ ଆସିଲା। ଆଉ ଜଣେ ଜୋଖିଦେଲା, ଆହ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର, ରଘୁଆନା ଚୁଡ଼ା ଦହି ଯାଏ ଯାଇଛନ୍ତି, ତାଠୁ ଉପରକୁ ଯାଇନାହାନ୍ତି, ପଲୁଆ କୁର୍ମା କଥା ତାଙ୍କଠାରୁ ଆଶା କରିବା କାହିଁକି, ଛାଡ଼ ସେସବୁ କଥା, ତାଲିକାକୁ ଆସ। ପ୍ରଥମ ଆଇଟମ୍ ହେଲା ପଲାଉ, ଡେରାଡୁନ୍ ଚାଉଳ ଓ ଖାଣ୍ଟି ଗୁଆ ଘିଅ ଏ ଖଣ୍ଡ ମଣ୍ଡଳାଟାକୁ ମହକେଇ ଦେବ। ଶାଗୁଆତି ପାଇଁ ଖୁବ୍ କମ୍ରେ ଦୁଇଟା ଛୋଟ ଆ ଖାସି, ଅଣ ଆଇଁସିଆଙ୍କ ପାଇଁ ଛେନା ତରକାରୀ, ରସଗୋଲା, ଖଜୁରୀ ଖଟା ୟା ଉପରକୁ ମିଠା ବୋଲି ବିଚାର କହିପାରିଲା ନାହିଁ, ସେ ବି ମୁହଁରେ ରୁମାଲ ମାଡ଼ିଦେଲା। ତା ବେଳକୁ ସମସ୍ତେ ମୁହଁ ବୁଲେଇ ଦେଲେ, ମୁର୍କି ହସା ଦେଲେ। ରଘୁଆନା ଏତିକିବେଳେ ଉପହାସ କରି କହିଲା, ତମେ ସମସ୍ତେ ଘୁଷୁରୀ, ତମକୁ ପାଚିଲା କଦଳୀ ଭଲ ଲାଗିବ କୁଆଡ଼ୁ, ହଇରେ ତମେ ଚୁଡ଼ା ଦହିର ମହାତ୍ମ୍ୟ ଜାଣିବ କୁଆଡ଼ୁ, ଦ୍ୱାପର ଯୁଗରେ ଭୀମ ମାଗଣାରେ ତାକୁ ଭଲ ପାଉଥିଲା, ସବୁ ଭିଟାମିନ ସବୁ ମଣିରାଲ ସେଥିରେ ଅଛି, ତଣ୍ଟି ଯାଇ ଠୁଙ୍କି ଦେଇ ଘଣ୍ଟାଟିଏ ଗଡ଼ପଡ଼ ହେବା ପରେ ଭିଡ଼ିମୋଡ଼ି ହୋଇ ହେଉଡ଼ିଟାଏ ମାରିଦେଲେ ନୂଆ ପଙ୍ଗତ ପାଇଁ ଥାନା ସଫା, ତମେ ସବୁ ଖାଇବ କ'ଣ ନା ପଲଉ ମାଉଁସ, ଘିଅ ତେଲ କଥା ଭଗବାନଙ୍କୁ ଜଣା, ଭୋଜି ଖାଇବ, ଦୌଡ଼ ଡାକ୍ତର ପାଖକୁ, 10 ଟଙ୍କିଆ ଭୋଜିଟାଏ ଖାଇଲେ ଡାକ୍ତରକୁ 20 ଟଙ୍କା ସଲାମି ଦେବ, ପାଇଖାନାକୁ ଦୌଡ଼ୁଥିବ, ପିଚାରୁ ପାଣି ଶୁଖିବ ନାହିଁ, ତା ପଛକୁ ପଛ କାମଳ ରୋଗ କୁଆଡ଼ୁ ଆସି ମାଡ଼ି ବସିବ, ଆମ ଚୁଡ଼ା ଦହିଆଙ୍କ ପେଟକୁ ରୋଗ ତ ରୋଗ, ତା ବଡ଼ ବାପା ବି ପଶିପାରିବ ନାହିଁ। ଜଣେ ଆଇଁସିଆ କହି ଉଠିଲା, ଚୁଡ଼ା ଦହିରେ ତ ତମ ପେଟ ଟୁମା ଟୁମା, ଫାଙ୍କା ଜାଗା କେଉଁଠି ଥିଲେ ଥିଲେ ସିନା ରୋଗ ପସନ୍ତା, ରୋଗ ତ ହାଉସଫୁଲ ଦେଖି ତଣ୍ଟି ପାଖରୁ ଫେରିଆସେ। ପୂଜା ସେକ୍ରେଟେରୀ ମହାନ୍ତି ବାବୁ ହୋ ହୋ ବନ୍ଦ କରାଇ କହିଲେ, ଛାଡ଼ ଛାଡ଼ ସେସବୁ କଥା ଛାଡ଼, ଏ ବର୍ଷ ଗୋଟିଏ କିଛି ନୂଆ କଥା କରିବା, ଫି ବର୍ଷ ଖାଲି ଭୋଜି ଖାଉଛୁ, କେହି କେହି ପିଉଛନ୍ତି, ଗାଉଣା ବାଜଣାରେ ଅଞ୍ଚଳଟା କମ୍ପଉଛୁ, ସେ ଦିନଟି ସରିଗଲେ ସବୁ ଶେଷ, ତହିଁ ଆର ଦିନ ଧର ସିଢ଼ି ଚାଲ ଲାଇନ ମରାମତିକୁ, ଗଲା କାଲି କ'ଣ ହୋଇଥିଲା ତାହା ମନେ ରହେ ନାହିଁ। ଜଣେ କହିଲା, କି ଆଶ୍ଚର୍ଯ୍ୟ କଥା, ଲୋଡ଼ିଂ ପରେ ଅନଲୋଡ଼ିଂ ହୋଇଗଲେ ସବୁ ଶେଷ,
ମନ ରହିବା ଆଉ କ'ଣ, ଲୋଡିଂ ପରେ ଅନଲୋଡିଂ ନ ହୁଅନ୍ତା କି ପେଟକୁ ମାରନ୍ତା, ମଣିଷ ବାପାଲ ମାଲ ହୁଅନ୍ତା, କ'ଣ ଲୋଡିଂ ହୋଇଥିଲା ସେଇଟା ମନେ ପଡ଼ୁଥାନ୍ତା। ଏଣେ ଲୋଡିଂ ହେଲେ ତେଣେ ଅନଲୋଡିଂକୁ ବାହାର ସହିବନି, ଆଉ ମନେ ରହିବ କୁଆଡ଼ୁ, ତୁମେ କହିବଟି କେମିତି ମନେ ରହିବ। ମହାନ୍ତି ବାବୁ କହିଲେ, ଆରେ ମୁଁ କ'ଣ ଗେଫଣାଟାକୁ ମନା ରଖିବା କଥା କହୁଛି, ମୁଁ କହିଲି ଉତ୍ସବଟା ଏମିତି କରିବା ଯେ ସେଇଟା କାଳ କାଳକୁ ଯେପରି ମନେ ରହିବ, ଖାଇବା ପିଇବା ସଙ୍ଗେ ଗୋଟାଏ ସ୍ମରଣିକା ପ୍ରକାଶ କରିବା, ସେଥିରେ ଆମେ ସମସ୍ତଙ୍କ କଥା, ଆମ ଗୁହାରି, ଉତ୍ସବର ଖବର ଅନ୍ତର ସବୁକିଛି ଛପା ହୋଇ ରହିବ। 10 ବର୍ଷ ପରେ ବି ଯିଏ ତାକୁ ଦେଖୁଥିବ ତା ମନରେ ସବୁକିଛି ପଡ଼ିଯିବ, ଆଉ ସମସ୍ତଙ୍କ ନାଁଟା ତ ରହିଯିବ, ଆମକୁ ସମସ୍ତେ ମନ ପକାଉଥିବେ ଆଉ ଆମ କାମକୁ ତାରିଫ କରୁଥିବେ। ସମସ୍ତଙ୍କ ମନକୁ କଥାଟା ପାଇଗଲା। ଜଣେ କହିଲା, ଆହ ବଢ଼ିଆ କଥାଟା ଏକା, ଆଜି ଖାଇ କାଲି ଖଲାସ କରିଦେଲେ ସବୁ ସରିଲା, ସମସ୍ତେ କ'ଣ ଖାଇଥିଲେ ତାହା ବି ମନେ ରଖିବେ ନାହିଁ, ସ୍ମରଣିକାଟିଏ ହେଲେ ସବୁ କିଛି ଟିପା ହୋଇ ରହିଯିବ, ଯେତେ ବର୍ଷ ପରେ ବି ଚାହିଁଦେଲେ ସବୁ କଥା ମନେ ପଡ଼ିଯିବ। ରଘୁଆନା ହଠାତ୍ ବିଳିବିଳେଲା, ହେ ହେ ସେ କାଗଜରେ ଯାହା ଲେଖୁଛ ପଛେ ଲେଖ, କିନ୍ତୁ ଭୋଜି କଥା କହୁ କହୁ ମୋ ପାଟରୁ ଯେ ଲାଳ ଗଡ଼ି ପଡ଼ିଲା ସେ କଥାଟା ଲେଖିବନି, ଲାଜର କଥା, ସାବ ହୁଏତ ପଢ଼ିବେ ମୋତେ କ'ଣ ଭାବିବେ। ମହାନ୍ତି ବାବୁ କହିଲେ, ହ୍ୟା ବୋକା କେଉଁଠିକାର, ଏଗୁଡ଼ା କିଏ କେଉଁଠି ଲେଖେ, ତୁ ନିଶ୍ଚିନ୍ତ ଥା ସେଗୁଡ଼ା ଲେଖା ହେବନି। ଏହାପରେ ଆୟବ୍ୟୟ ଅଟକଳ କରାଗଲା, ସବୁ ବର୍ଷ ଟଙ୍କା 2000 ଖର୍ଚ୍ଚ ହୁଏ, ଏଥର ଦରଦାମ ବଢ଼ିଛି 3000କୁ ଛୁଇଁ ଯାଇପାରେ, ସ୍ମରଣିକାଟା କାଗଜ ସହିତ 2000 ହୋଇଯିବ, ଗାୟମୋଟ 5000 ଟଙ୍କା ଆଦାୟ କରିବାକୁ ହେବ, ମିଲ୍ ମାଲିକ ଘରବାଲାଙ୍କ ଠାରୁ 2000 ଆଦାୟ ହୁଏ ସେତକ ହୋଇଯିବ, ବାକି ରହିଲା 3000, କେଉଁ ବାଟେ ହେଲେ ଆଦାୟ କରିବାକୁ ହେବ। ସମସ୍ତେ ମୁଣ୍ଡରେ ହାତ ଦେଇ ବସିଗଲେ। ଫଁ କରି ନିଶ୍ୱାସଟେ ଛାଡ଼ିଦେଇ ଜଣେ କହିଲା, ନା ମୁଁ ଯାହା ଦେଖୁଛି ସେଥିରେ କିଛି ହୋଇପାରିବ ନାହିଁ, ଲୋକଙ୍କଠାରୁ ବେଶୀ ଝଡ଼େଇଲେ ସେମାନେ ପୁଲିସକୁ ଜଣାଇବେ, ପୁଲିସ ଗୋଟି ଗୋଟି କରି ବାନ୍ଧି ନେଇ ହାଜତରେ ଠୁଙ୍କିଦେବ, ସେଥିରେ ଚାକିରି ଯିବ କି ରହିବ ଠିକ୍ ଠିକଣା ନାହିଁ, ଦେଲା ବାଲାଏ ବି ଛିଗୁଲେଇବେ, ଚାରି ପଇସା ତହୁଁ ପାଇ ଆହୁରି ବେଣା ଓପଡ଼ାଇ, ଏସବୁ ମୂଳରୁ ଯିବା କଥା ଦେଖିଲେଣି। ମହାନ୍ତି ବାବୁ ପ୍ରବୋଧ ଦେଇ କହିଲେ, ଆରେ ନଈନ ଦେଖୁଣୁ ଲଙ୍ଗଳା ହୋଇ ପଡ଼ୁଛୁ କାହିଁକି, ପଲିଟିକ୍ସ ମାଲୁମ ଥିଲେ ସବୁକିଛି ସୁରୁଖୁରୁରେ ହୋଇଯିବ, ବେଶୀ ଟଙ୍କା ମାଗିବାକୁ ପଡ଼ିବନି, ସେମାନେ ଯାଚି କରିଦେବେ, ତୁମେମାନେ ଯାଅ ସାଲିଆନା ଟଙ୍କା ତକ ନେଇ ଆସିବ, ଖାତା ଖୋଲି ପକାଇଦେବେ, ଯିଏ ଯାହା ଆର ବର୍ଷ ଦେଇଥିଲେ ସେମାନେ ଦେଇଦେବେ, ସେତକ ଟଙ୍କା ଆଦାୟ ହୋଇଯିବା ପରେ ମୁଁ ପଲିଟିକ୍ସ ବତେଇବି, ପଲିଟିକ୍ସ ବିଛୁଆତି ଗୋଲି ପରି ଚଟାପଟ କାମ ଦେଖେଇବ, କେମିତି ତୁମ ହାତକୁ ଟଙ୍କା ବଢ଼େଇଦେବେ ତାର ବାହାର ସହିବ ନାହିଁ, କାଲିଠାରୁ ତୁମ୍ଭେମାନେ ଚାନ୍ଦା ଖାତା ଧରି ଚାଲିଯାଅ ଆଉ ଚାନ୍ଦା ଆଦାୟରେ ଲାଗିଯାଅ। ଚକୁଳିଆ ପଣ୍ଡାଙ୍କ ପରି ବିଜୁଳି ବାଲାଏ ଚାରିଆଡ଼େ ଖେଦିଗଲେ, ସେତେବେଳେ ସେମାନଙ୍କ ଖାଉଟି ସେବା ଏକ ପ୍ରକାର ରେକର୍ଡ଼ ଭାଙ୍ଗିଦେଲା, ଦିନ କେଇଟାରେ ସାଲିଆନା ଚାନ୍ଦା ଆଦାୟ ହୋଇଗଲା। ଏହାପରେ ମହାନ୍ତି ବାବୁ ପଲିଟିକ୍ସକୁ ଜନ୍ତାରେ ଛାଡ଼ିଦେଲେ। ଦିନକୁ 3 ଥର ବିଜୁଳି ଲାଇନ୍ କଟିଯାଉଥିବାର ଦେଖି ବିଜୁଳିର ଖାଉଟିମାନେ ଚିଲେଇଲେ, ମରାମତି ବାଲଙ୍କୁ କୈଫିୟତ ତଲବ କରି ସମସ୍ତଙ୍କ ମୁଣ୍ଡ ବଥେଇଗଲା। ମରାମତି ମାନେ ଆଗରୁ ତୁଣ୍ଡ ପକାଇ ରଖିଥାନ୍ତି, ଅତି ନମ୍ର ଭାବରେ ବୁଝାଇବାରେ ଲାଗିଥାନ୍ତି, ଆଜ୍ଞା ଦୈବତ ଓଡ଼ିଶାକୁ ବାମ ପଡ଼ିଛି, ଆମେ କ'ଣ କରିବୁ, ହୀରାକୁଦରେ ପାଣି ଝାଡ଼ ଝୁଡ଼ ବର୍ଷାର ନା ଗନ୍ଧ ନାହିଁ, ସେଠି ପାଣିର ଉଚ୍ଚତା ଠିକ୍ ରହିଲେ ସିନା ଟର୍ବାଇନ୍ ବୁଲିବ ଓ ବିଜୁଳି ତିଆରି କରିବ, ଟର୍ବାଇନ୍ ଠିକ୍ ବୁଲୁନି, ଆମେ କ'ଣ କରିବୁ, ଗୋଟାଏ ଗୋଟାଏ ଅଞ୍ଚଳ ବନ୍ଦ ହୋଇଯାଉଛି। ଗୋଟିଏ ଅଞ୍ଚଳରେ ବନ୍ଦ ହେଲେ ତ ସମସ୍ତଙ୍କର ବନ୍ଦ ହୁଅନ୍ତା, ଆମର ବନ୍ଦ ଅଥଚ ତାଙ୍କର ଚାଲିଛି, ଏଇଟା କେମିତି ହେଉଛି, ଆଜ୍ଞା 5 ଆଙ୍ଗୁଠି କ'ଣ ସମାନ ଅଛି, କାହା ଫ୍ୟୁଜ୍ ସମ୍ଭାଳୁଛି କାହା ଫ୍ୟୁଜ୍ ସମ୍ଭାଳୁନି, ପୋଲରୁ ଚାଲିଯାଉଛି, ଯାହା ହେଉ ଆମେ ତ ଆପଣଙ୍କ ଲାଇନ୍ ମରାମତ କରିବାକୁ ଜାଗ ତିଆରି ହୋଇ ରହିଛୁ, ଖବର ପାଇଲା ମାତ୍ରେ ଆସୁଛୁ, ଆପଣଙ୍କର ଟିକିଏ ହେଲେ ଯେପରି ଅସୁବିଧା ନ ହୁଏ ସେଥିପ୍ରତି ଆମେ ଧ୍ୟାନ ଦେଇଛୁ, ଆପଣ ଭଲରେ ମନ୍ଦରେ ଆମ କଥା ବୁଝୁଛନ୍ତି, ହାନି ଲାଭ ବେଳେ 5-10 ଦେଉଛନ୍ତି, ଆମେ କେବେ ହେଲେ ବେଇମାନି କରିବୁ, ଦିନକୁ 25 ଥର ପୋଲର ଫ୍ୟୁଜ୍ ଗଲେ ଆମେ 24 ଥର ମରାମତି କରିବାକୁ ଆସିବୁ, ଦେଖୁଛନ୍ତି ତ ଏତେ ବଡ଼ ସିଡ଼ିଟାଏ ବହି ଯନ୍ତ୍ରପାତି ଧରି ଆମେ 5 ଜଣ ଆସିଛୁ, ଥରେ ଆସିଲେ ଚା ଜଳିଖାରେ 5 ଟଙ୍କା ଚାଲିଯାଉଛି, ଅଫିସ ଆମର କଷି କଷି ହେଉଛି, ଅଫିସ କଥା ମାନୁନୁ, ଆପଣ ଆଗ ଅଫିସ ପଛ। ଏତେ ଅଲଣା ଲେକ୍ଚର ଶୁଣିବା ଅପେକ୍ଷା ଟଙ୍କେ 2 ଟଙ୍କା ଦେଇଦେଲେ ପାଇଟି ଛିଣ୍ଡିଲା, ଅବଶ୍ୟ ସେଇ ଦିନର ତୃତୀୟ ବା ଶେଷ ପାଇଟି ଛିଣ୍ଡିଲା ଓ ପରଦିନର ପାଇଟି ଆରମ୍ଭ ହେଲା। ହୀରାକୁଦ ଉପର ମୁଣ୍ଡରେ ଘୋର ବର୍ଷା,
ଜଳପତନ ଦରକାର ଠାରୁ ବେଶୀ ହୋଇଗଲାଣି। ଉପରମୁଣ୍ଡ ପାଣିକୁ କମାଇବା ପାଇଁ ହୀରାକୁଦର ପ୍ରଚଣ୍ଡ ବେଗରେ ପାଣି ଖଲାସ କରି ଦିଆଯିବ। ଉପକୂଳ ଅଞ୍ଚଳକୁ ସାବଧାନ ବାଣୀ ଶୁଣାଇ ଦିଆଗଲା, ତଥାପି ବିଜୁଳି ଚାଲିଯାଉଛି। ଖାଉଟିଏ ପଚାରିଲେ, କି ହୋ, ହୀରାକୁଦର ପାଣି କମାଇବାକୁ ଉଦ୍ୟମ ହେଉଛି, ତେବେ ବି ତମ ଟେରା ବାହିନୀ ଚାଲୁନି? ଆମକୁ ଅନ୍ଧାରରେ ସାନ୍ଧି ବ୍ୟବସାୟରେ ଡୋର ବନ୍ଧାଇବା କ'ଣ ତୁମର ଇଚ୍ଛା? ଆଜ୍ଞା, ପାଣି ଖାଙ୍ଗ କରି ନଦେଲେ ଭୁସ୍କରି ଆସିବ, ଏତେ ପାଣିକୁ ସମ୍ଭାଳି ହେବ ନାହିଁ। ଏବେ ପାଣି ଖାଲି ହୋଇଯାଉଛି ବୋଲି ଯୋଗାଣରେ ବିଭ୍ରାଟ ହେଉଛି, ଏହା ମାତ୍ର କେତେ ଘଣ୍ଟା ପାଇଁ, କାଲିଠୁ ସବୁ ଠିକ୍ ହୋଇଯିବ। ଆଜ୍ଞା, ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ଆପଣଙ୍କ ସେବା ପାଇଁ ସବୁବେଳେ ତିଆର। ଆମେ ତ ଚଟାପଟ ସଜାଡ଼ି ଦେଉଛୁ, ଆଉ ସବୁ ସେକ୍ସନରେ ଦିନେ ଦୁଇ ଦିନ ଧରି ଲାଇନ୍ ବନ୍ଦ ହୋଇଯାଉଛି। ସେଠା ଲୋକ ତ ଟଙ୍କାଏ ମଶାଏ ବକ୍ସିସ୍ ଦେବାକୁ ନାସ୍ତି କରିଦେଉଛନ୍ତି। ଶ୍ରମିକମାନେ ତାର ଉତ୍ତରରେ ଡ୍ୟୁଟି ଅନୁଯାୟୀ କାମ କରୁଛନ୍ତି, ଚାରିଆଡ଼େ ତ ଗୋଳମାଳ, ନମ୍ବର ଅନୁସାରେ ସଜାଡ଼ୁ ସଜାଡ଼ୁ ଦିନେ ଦୁଇ ଦିନ ଲାଗିଯାଉଛି। ସେମାନେ ବି ର ଠ କରି ସଜାଡ଼ି ଦେଉଛନ୍ତି, ଅଫିସ ଯେମିତିଆ ଜିନିଷ ଦେଉଛି ସେମିତିଆ ଜିନିଷରେ ମରାମତ କରୁଛନ୍ତି, ଫଳରେ ଗୋଟାଏ ଥାନରୁ ଅନ୍ୟ ଥାନକୁ ଗଲାବେଳେ ପୂର୍ବ ଥାନର ଫ୍ୟୁଜ୍ ଫୁତ୍। ଆମ ବୋଝ ମୁଣ୍ଡେଇ ସେକ୍ସନ କଥା ଦୁସରା, ଆମେ ଅଫିସର ଡ୍ୟୁଟି ମରା କଥା କାନରେ ପୂରାଉନା, ଦରକାର ପଡ଼ିଲେ ଭଲ ତାର ଭଲ ଫ୍ୟୁଜ୍ ହାତରୁ ଦେଇ ମରାମତ କରୁ, ଖବର ପାଇଲା ମାତ୍ରେ ଭାତ କଂସା ଆଡ଼େଇ ଦେଇ ପଳେଇ ଆସୁ, ଆପଣଙ୍କ ଠାରୁ ସେମିତି ମଦତ ପାଉ ବୋଲି, ଦରକାର ପଡ଼ିଲେ ଆମେ ବାହାର ମୂଲିଆ ନେଇ ଆସୁ। ଦୁର୍ଦ୍ଦଶାଗ୍ରସ୍ତ ଖାଉଟି ଏସବୁ କଥାକୁ ଆଗ ମାର୍କାସତ ଭାବରେ ଗ୍ରହଣ କରି ନେଇ ପାଉଣା ଦେଇଦିଅନ୍ତି, ଆଉ ବେଶୀ ଯେପରି ଫ୍ୟୁଜ୍ ନଯାଏ ତାର ବ୍ୟବସ୍ଥା କରିବାକୁ ମୋଟା ଟଙ୍କାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ଏହିପରି ଭାବରେ ଫ୍ୟୁଜ୍ ଭଡ଼ା ବାଦ କ୍ୟାବଲ ଫଟା, ତାରରେ କାର୍ବନ ଜମିବା, ଲାଇନ ଉପରେ ଡାଳ ପଡ଼ିବା, ଅନ୍ତର୍ଘାତୀ କାର୍ଯ୍ୟ ଇତ୍ୟାଦି ବାବଦରେ 4,369 ଟଙ୍କା ଆଦାୟ ହେଲା। ଖୁବ୍ ଜାକଜକମରେ ବିଶ୍ୱକର୍ମା ପୂଜା ହୋଇଗଲା। ତାପରେ ହୀରାକୁଦରେ ପାଣି ସର୍ବଦା ଠିକ୍ ରହିଲା, ଫ୍ୟୁଜ୍ମାନେ ଆଉ ଚଢ଼େଇମାନଙ୍କ ପରି ଉଡ଼ିଲେ ନାହିଁ କି କାର୍ବନମାନେ ତାରା ଭିତରେ ବସା ବାନ୍ଧିଲେ ନାହିଁ। ଖାଉଟିମାନେ ସ୍ୱସ୍ତିର ନିଶ୍ୱାସ ଛାଡ଼ିଲେ। ବୋଝ ମୁଣ୍ଡେଇ ସେକ୍ସନର କର୍ମଚାରୀମାନେ ମହାନ୍ତି ବାବୁଙ୍କ ମୁଣ୍ଡରେ ସବୁଦିନ ପାଇଁ ସେକ୍ରେଟେରୀ ସିରିପା ବାନ୍ଧିଦେଲେ। ରଘୁଆନା ପାଟିରୁ ଲାଳ ବୋହି ପଡ଼ିବା କଥା ବାହାରି ନଥିବାରୁ ସ୍ମରଣିକଟା ବଢ଼ିଆ ହୋଇଛି ବୋଲି କହିଲା। ଧନ୍ୟବାଦ।